ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପିଲାଠାରୁ ବଡ଼ ସମସ୍ତଙ୍କର ପ୍ରିୟ ମ୍ୟାଗିର ରେସିପି, ଆଉ ସେଇଟାକୁ ବି ଗହମ ଅଟାରେ ମୁଁ ଆଜି ବନେଇଛି। ତାହେଲେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏହି ସୁଆଦିଆ ରେସିପିଟିକୁ ବନେଇଛି, ଭିଡ଼ିଓକୁ ସ୍କିପ୍ ନ କରି ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ଦେଖିନେବା। ସେଥିପାଇଁ ଆମକୁ ସର୍ବପ୍ରଥମେ ଦରକାର ଅଟା। ମୁଁ ଏଠି ନେଇଛି ଗୋଟେ ଗିନାରେ ମାପିକି ଗୋଟେ ଗିନା ଗହମ ଅଟା। ଆଉ ଗହମ ଅଟା ଦେହରେ ଦେଉଛି ଏଠି ଅଳ୍ପ ଟିକେ ଲୁଣ। ଆଉ ଲୁଣ ଦେଇକି ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ do ready କରିବା। ଅଟା ଆମେ ଚକଟୁଛେ ଯେମିତି ସଫ୍ଟ do, ସେମିତି ସଫ୍ଟ ରେଡ଼ି କରିବାନି, ଟିକେ ଟାଣ ରେଡ଼ି କରିବା, ଯାହାଫଳରେ କ'ଣ ହେବ ନା ଆମର ମ୍ୟାଗିଟା ବନେଇବାରେ ସୁବିଧା ହେବ। ଅଳ୍ପ ଅଳ୍ପ ପାଣି ଦେବା, ଏକାଥରକରେ ବିଲକୁଲ ପାଣି ଦେବେନି। ଏଇଠି ଦେଖନ୍ତୁ, ମୁଁ ପୁରା ଗୋଟେ ଟାଣ do ବନେଇକି ରେଡ଼ି କରିଦେଇଛି। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ ଛାଡ଼ିବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଡୋଟା ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ଅଟୋମେଟିକ୍ ସେଟା ସେଟ୍ ହେଇଯାଇଛି ଭଲ ଭାବରେ ଆଉ ହାଲକା ଟିକେ ନରମ ହେଇଯାଇଛି। ଯେଉଁ ଭଳିଆ ଆମେ ରୁଟି ବେଲୁଛେ, ତାର ବଲ୍ ରେଡ଼ି କରୁଛେ, ଠିକ୍ ସେଇଭଳିଆ ଆମେ ୟାକୁ ବଲ୍ ରେଡ଼ି କରିନେବା। ଏଇ ଗୋଟେ ଗିନା ଅଟାରେ ମୋର ଚାରିଟା ପାଖାପାଖି ବଲ୍ ବନିକି ରେଡ଼ି ହେଲା। ଯେହେତୁ ଟିକେ ଟାଣ ଅଛି ଆମର ବଲ୍ଟା, ତେଣୁ ହାତରେ ଆମେ ୟାକୁ ଆଉ ଟିକେ ଦଳି ନେବା, ଯାହାଫଳରେ ଟିକେ ସଫ୍ଟ ହେଇଯିବ। ଆଉ ଦେଖିପାରୁଥିବେ, ଟାଣ ଅଛି ଯେହେତୁ ସାଇଡ଼୍ରେ ଟିକେ କ୍ରାକ୍ ରହିଯିବ। ବ୍ୟସ୍ତ ହେବାର କିଛି ନାହିଁ, ସେଇଟା ଅଟୋମେଟିକ୍ ଆରାମସେ ବେଲି ହେଇଯିବ। ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ଚାହିଁଲେ ଅଳ୍ପ ଟିକେ ଗହମ ଅଟା ଦେଇକି, ହାଲକା, ବେଶୀ ଦେବେନି, ଅଳ୍ପ ଟିକେ ଗହମ ଅଟା ଦେଇକି ଆପଣ ତାର ରୁଟିକୁ ଏମିତି ବେଲି ନେଇପାରିବେ। ଆଉ ଏଇଠି ଯେଉଁ ରୁଟିକୁ ଆପଣ ବେଲିବେ, ରୁଟିର ବେଲାଟା, ରୁଟିଟା ଅତ୍ୟଧିକ ଆମର ମୋଟା ହେବନି କିମ୍ବା ଅତ୍ୟଧିକ ପତଳା କରିବେନି। ଯେମିତି ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଠିକ୍ ସେଇଭଳିଆ ଆପଣ ମୋଟା ରଖିବେ। ନେଇଯିବା ଗୋଟେ ଏଠି ପିଜ୍ଜା କଟର। ଆଉ ପିଜ୍ଜା କଟର ସାହାଯ୍ୟରେ ଆମେ ସରୁ ସରୁ, ପତଳା ପତଳା, ଯେମିତି ଆମେ ମ୍ୟାଗି ଲମ୍ବା ଲମ୍ବା କାଟୁଛେ, ଠିକ୍ ସେମିତି କାଟି ନେବା। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ବାହାରି ଆସୁଛି। ଆଉ ହାଲକା ଅଳ୍ପ ଅଳ୍ପ କାଟିକି ଅଳ୍ପ ଅଳ୍ପ ଏମିତି ତାକୁ ବାହାର କରିନେବେ। ଏଇଠି ପିଜ୍ଜା କଟର ସାହାଯ୍ୟରେ ଚାହିଁଲେ ଆପଣ କାଟି ନେଇପାରିବେ, ନହେଲେ ଯଦି ନଥାଏ, ତାହେଲେ ଛୁରୀ ସାହାଯ୍ୟରେ ମଧ୍ୟ ଆପଣ ୟାକୁ ଏମିତି ପୁରା ପତଳା ପତଳା, ଲମ୍ବା ଲମ୍ବା କରିକି କାଟି ନେବେ। ଆଉ କାଟି ନେଇକି ସଙ୍ଗେ ସଙ୍ଗେ ଉଠେଇ ଆଣିବେ। ଉଠେଇ ଆଣିକି ତାକୁ ଗୋଟେ ପ୍ଲେଟ୍କୁ ରଖିକି, ନହେଲେ ଗୋଟେ ସାଇଡ଼୍କୁ ରଖିକି ଟିକେ ଶୁଖେଇ ନେବେ। ଫ୍ୟାନ୍ ତଳେ ମଧ୍ୟ ଚାହିଁଲେ ଆପଣ ମଧ୍ୟ ଶୁଖେଇକି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି କାଟି ନେଇଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ସେଇଭଳି ପ୍ରୋସେସ୍ରେ ଆମର ବାକି ଯେଉଁ ଆମେ ବଲ୍ ଗୁଡ଼ିକ ରେଡ଼ି କରିଥିଲେ, ଏମିତି ବନେଇ ନେବା। ଏପଟେ ମୁଁ ସସ୍ପେନ୍ରେ ନେଇଯାଇଛି 2-3 କପ୍ ମାପର ପାଣି। ପାଣି ଏଠି ଫୁଟିଗଲା ପରେ ତା ଦେହରେ ସ୍ୱାଦ ଦେଖିକି ଦେବା ଲୁଣ, 2-3 ଚାମଚ ମାପର ଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଦେବା ଫଳରେ କ'ଣ ହେବ ନା ଆମର ମ୍ୟାଗିଟା ପରସ୍ପର ସହିତ ଲାଗି ହେଇକି ରହିବନି। ପାଣିଟା ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ମ୍ୟାଗି ସବୁକୁ ଆଡ଼୍ କରିବା। ଆଉ ମ୍ୟାଗିକୁ ଆଡ଼୍ କରିକି, ଯେହେତୁ ଗହମ ଅଟାରେ ଆମେ ୟାକୁ ବନେଇଛେ, ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଭଲ ଭାବରେ ଫୁଟିଲେ ସେତେ ଭଲ ଭାବରେ ସିଝିବ। ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ବହୁତ ବଢ଼ିଆ ଭାବରେ ସିଝି ହେଇଗଲାଣି। ଦେଖିକି ଆପଣ ଜାଣିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି। ତାକୁ ଏବେ ଆମେ ଗୋଟେ ଷ୍ଟ୍ରେନରକୁ ବାହାର କରିଦେବା। ଆଉ ବାହାର କରିଦେଇକି ସଙ୍ଗେ ସଙ୍ଗେ ତା ଦେହରେ ଦେଇଦେବା ଥଣ୍ଡା ପାଣି, ଦେଇକି ଧୋଇ ନେବା। ଥଣ୍ଡା ପାଣି ଦେଇକି ଧୋଇଦେବା ଫଳରେ ମଧ୍ୟ ଗୋଟା ଗୋଟା ଚିପା ଚିପା ହେଇକି ରହିବନି, ପୁରା ଗୋଟା ଗୋଟା ହେଇକି ରହିବ। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଆଉ ପ୍ଲେଟ୍କୁ ବାହାର କରି ଆଣିକି ଅଳ୍ପ କିଛି ଡ୍ରପ୍ ତା ଦେହରେ ତେଲ ଦେଇକି ଆମେ ତାକୁ ହାତରେ ଏମିତି ଗୋଳେଇ ନେବା, ଯାହାଫଳରେ ମଧ୍ୟ ଏଇଟା ପୁରା ଗୋଟା ଗୋଟା ହେଇକି ମ୍ୟାଗିଟା ରହିବ। ଏଇଭଳିଆ ଛୋଟ ଛୋଟ ଟିପ୍ସକୁ ଆପଣ ନିଶ୍ଚିନ୍ତ ଭାବରେ ଫଲୋ କରିବେ। ସେ ସେମ୍ ପ୍ରୋସେସ୍ରେ ବାକି ଯେତକ ମ୍ୟାଗି ଥିଲା, ତାକୁ ମଧ୍ୟ ଆମେ ଏଠି ସିଝେଇ ନେବା। ଆଉ ଏଇ ଯେଉଁ ମ୍ୟାଗିକୁ ସିଝେଇଥିଲେ ପାଣି, ତା ପାଣିକୁ ଆମେ ବିଲକୁଲ ବି ଫିଙ୍ଗିବାନି, ଆମେ ପଛରେ ୟୁଜ୍ କରିବା। କଡ଼େଇ ଏପଟେ ବସେଇ ନେଇକି ତା ଦେହରେ ମୁଁ ଦେଉଛି କିଛି ରିଫାଇନ୍ ତେଲ। ରିଫାଇନ୍ ତେଲ ହିଁ ଦେବେ, ଭଲ ରହିବ। ତେଲ ଗରମ ହେଇଗଲା ପରେ ଅଳ୍ପ କିଛି ଗୋଟା ଜିରା ଦେବା। ଜିରା ଫୁଟି ହେଇଗଲା ପରେ ଏଇଠି ମୁଁ ନେଇଛି 8-10 କୋଲା ରସୁଣକୁ ଛୋଟ ଛୋଟ ପିସେସ୍ରେ କାଟିକି ନେବେ, ଭଲ ରହିବ। ଦୁଇଟା କଞ୍ଚା ଲଙ୍କା ଦେଉଛି। ରାଗ ଆପଣ ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ଦେବେ। ଆଉ ନେଇଛି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି। ପିଆଜ ଏଠି ଟିକେ ମଉଳି ଯିବା ପର୍ଯ୍ୟନ୍ତ ହାଲକା ଟିକେ ଭାଜି ନେବା, ଅଧିକା ବିଲକୁଲ ବି ଭାଜିବାନି। ଆଉ ତା ଦେହରେ ମୁଁ ଆଡ଼୍ କରୁଛି ଏଠି ଛୋଟ ଛୋଟ କଟା ହେଇଥିବା କିଛି ଗାଜର। ଆପଣ ଯେଉଁ ହିସାବରେ ଆପଣଙ୍କ ପାଖରେ ଯାହା କିଛି ବି ପରିବା ଥିବ, ଆପଣ ତାକୁ ନେଇପାରିବେ, ଯେମିତିକି ବନ୍ଧାକୋବି ହେଉ, କ୍ୟାପ୍ସିକମ୍ ହେଉ, ବିଟରୁଟ୍ କିମ୍ବା ଝୁଡ଼ୁଙ୍ଗ। ଆଉ ନେଇଛି ମୁଁ ଏଠି ଛୋଟ ଛୋଟ କଟା କିଛି ଟମାଟୋ। ଆଉ ନେଇଛି କିଛି ଗ୍ରୀନ୍ ପିସ୍। ଗ୍ରୀନ୍ ପିସ୍ ଥିଲେ ଆପଣ ଆଡ଼୍ କରିବେ, ନହେଲେ ନାଇଁ, ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଦେଖିକି ଦେଇଦେବା ଲୁଣ। ବଢ଼ିଆ କଲର୍ ପାଇଁ ଦେବା ହଳଦୀ ଗୁଣ୍ଡ, ରାଗ ଆଉ ଭଲ କଲର୍ ପାଇଁ ଦେବା ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁକୁ ଦେଇକି କିଛି ସମୟ ଆମେ ଏମିତି ଭାଜି ନେଲା ପରେ ଟିକେ ଯେତେବେଳେ ଦେଖିବେ ତଳେ ଲାଗି ଆସୁଛି, ସେଇ ଯେଉଁ ଗହମ ଅଟାର ଧୁଆ ପାଣିକୁ ରଖିଥିଲେ ଆମେ ଏଠି ଦେଇଦେବା। ଦେଇକି ଅଳ୍ପ କିଛି ସମୟ ଏମିତି ଫୁଟେଇ ନେବା। ଆଉ ଦେବା ଏଠି ଆମେ ମ୍ୟାଜିକ୍ ମସଲା। ମ୍ୟାଜିକ୍ ମସଲା ବଦଳରେ ଆପଣ ଚାହିଁଲେ ପାସ୍ତା ମସଲା, ୟୁପି ମସଲା, ଯେଉଁ ମସଲା ଆପଣଙ୍କ ପାଖରେ ଥିବ ତାକୁ ଆପଣ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାର ଗୋଟେ ବଢ଼ିଆ ମସଲା ଏମିତି ରେଡ଼ି କରିନେବା। ଟିକେ ଶୁଖିଲା ଲାଗୁଛି ମସଲାଟା, ଆଉ ଅଳ୍ପ ଟିକେ ପାଣି ଦେଇନେବା। ଦେଖନ୍ତୁ, ବହୁତ ବଢ଼ିଆ ଗ୍ରେଭି ରେଡ଼ି ହେଇଗଲାଣି। ଟମାଟୋ ସସ୍ ଅଳ୍ପ କିଛି ଦେଇଦେବା, ଚିଲି ସସ୍ ଅଳ୍ପ କିଛି ଦେଇଦେବା, 1 ଚାମଚ ପାଖାପାଖି, ଆଉ ଦେଇଦେବା ହାଫ୍ ଚାମଚ ମାପର ସୋୟା ସସ୍। ସୋୟା ସସ୍ ଦେବେ, କଲର୍ଟା ତା'ର ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ରେଭି ବନିକି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଦେଇଦେବା ଯେଉଁ ମ୍ୟାଗିକୁ କାଟିକି ସିଝେଇକି ରଖିଥିଲେ, ସେସବୁକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବା ଆଉ ମସଲା ସହିତ ଆମେ ଏଠି ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଅଣ୍ଡା ଯଦି ପସନ୍ଦ ଥାଏ, ଅଣ୍ଡା ମଧ୍ୟ ଆଡ଼୍ କରିପାରିବେ। ମୋତେ ଯେହେତୁ ଅଧିକା ଟିକେ ମ୍ୟାଗିରେ ଝୋଳ ଝୋଳ ପସନ୍ଦ, ତ ମୁଁ ଆଉ ଟିକେ ଅଧିକା ପାଣି ଦେଇକି ଏହାକୁ ଆଉ 2-4 ମିନିଟ୍ ପାଖାପାଖି ଫୁଟେଇ ନେବି। ବାସ୍, ରେଡ଼ି ହେଇଗଲା ଗରମା ଗରମ। ଏଇଭଳିଆ ଆପଣ ସର୍ଭ କରନ୍ତୁ, ପିଲାଙ୍କୁ ଖାଇବା ପାଇଁ ଦିଅନ୍ତୁ, ପିଲାମାନେ ବିଲକୁଲ ବି ଜାଣିପାରିବେନି କି ଆପଣ କେଉଁଥିରେ ବନେଇକି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।